ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟାଏ ପ୍ରଭାର୍ବ ବିଷୟରେ ପାରାଗ୍ରାଫଟି ଲେଖିବା। ମୁଁ ୟାକୁ ଇଂଲିଶ ଏବଂ ଓଡ଼ିଆ ଦୁଇଟିରେ ଲେଖିଛି। ଯେଉଁମାନଙ୍କର ଇଂରାଜୀ ଦରକାର, ସେମାନେ ଇଂରାଜୀ ଲେଖିପାରିବେ। ଯେଉଁମାନଙ୍କର ଓଡ଼ିଆ ଦରକାର, ସେମାନେ ଓଡ଼ିଆରେ ଲେଖିପାରିବେ। ପ୍ରଭାର୍ବଟି ହେଲା, "A rolling stone gathers no moss." ଅସ୍ଥିର ବ୍ୟକ୍ତି ସମ୍ପଦ କରିପାରେ ନାହିଁ। ପ୍ରଥମ ପଏଣ୍ଟ ହେଲା, "It is not good to keep on changing one's place of work place or routine." କାର୍ଯ୍ୟକ୍ଷେତ୍ର କିମ୍ବା ଦୈନିକ କାର୍ଯ୍ୟନିର୍ଘଣ୍ଟରେ ବାରମ୍ବାର ପରିବର୍ତ୍ତନ କରିବା ଆଦୌ ଶୁଭଙ୍କର ନୁହେଁ। "Such a habit causes a lot of instability." ଏପରି ଅଭ୍ୟାସ ଅସ୍ଥିରତା ସୃଷ୍ଟି କରିଥାଏ। "The key to success is to have a definite purpose in life." ସଫଳତାର ଚାବିକାଠି ହେଉଛି, ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆଗେଇବାକୁ ପଡ଼ିବ। "A people who are changing their field of study or occupation very frequently never progress in life." ଶିକ୍ଷା କିମ୍ବା ବ୍ୟବସାୟ କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ କରୁଥିବା ବ୍ୟକ୍ତିର ଉନ୍ନତି ହୋଇପାରେ ନାହିଁ। "Though they acquire knowledge about various fields, but they are unable to achieve proficiency in even one field." ସେମାନେ ଯଦିଓ ବିଭିନ୍ନ ଦିଗରେ ଜ୍ଞାନ ଆହରଣ କରିଥାନ୍ତି, ମାତ୍ର କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରନ୍ତି ନାହିଁ। "Besides, a man shifting from trade to trade is never able to utilize his past experience and knowledge." ଅଧିକନ୍ତୁ, ଜଣେ ଲୋକ ଗୋଟିଏ ବ୍ୟବସାୟରୁ ଅନ୍ୟ ବ୍ୟବସାୟକୁ ସବୁବେଳେ ପରିବର୍ତ୍ତନ କଲେ, ସେ ତା'ର ପୂର୍ବର ଜ୍ଞାନ ଓ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇ ପାରେ ନାହିଁ। "He always has to start from base level." ସେ ସବୁବେଳେ ମୂଳରୁ ଆରମ୍ଭ କରେ ବା ତାକୁ ସବୁବେଳେ ମୂଳରୁ ଆରମ୍ଭ କରିବାକୁ ପଡ଼ିଥାଏ। "He never engage himself to anything seriously." ସେ ନିଜକୁ କୌଣସି କାର୍ଯ୍ୟରେ ଗଭୀର ଭାବରେ ନିୟୋଜିତ କରିପାରେ ନାହିଁ। "It take time to establish one's credibility in any organization." ଯେକୌଣସି ସଂସ୍ଥାରେ ଆସ୍ଥାଭାଜନ ହେବା ପାଇଁ କିଛି ସମୟ ଲାଗେ। Here a changing person is compare with a rolling stone. ବାରମ୍ବାର ପରିବର୍ତ୍ତିତ ହେଉଥିବା ଲୋକକୁ ଏଠାରେ ସବୁବେଳେ ଗଡ଼ି ଯାଉଥିବା ପଥର ସହିତ ତୁଳନା କରାଯାଇଛି। "If a stone remain in one place for a long time, then there will be moss deposited on it." ଯଦି ପଥରଟିଏ ଗୋଟିଏ ସ୍ଥାନରେ ସ୍ଥିର ହୋଇ ପଡ଼ି ରହେ, ତାହେଲେ ତା ଉପରେ ଶିଉଳି ବସିଯାଇଥାନ୍ତି। "Like this, if any one remain engage himself in any work place seriously and constantly, then he will get a position in life." ସେହିପରି ଯଦି କୌଣସି ବ୍ୟକ୍ତି ନିଜକୁ କୌଣସି କାର୍ଯ୍ୟରେ ଗଭୀରତାର ସହିତ ସ୍ଥିର ହୋଇ ନିୟୋଜିତ କରେ, ତାହେଲେ ସେ ଜୀବନରେ ଉନ୍ନତ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହାକୁ ଇଂଲିଶ ଏବଂ ଓଡ଼ିଆ ଦୁଇଟିରେ ବୁଝିବା ପାଇଁ ସହଜ ହେବା ଯୋଗୁଁ ଲେଖିଛି। ତ ସମସ୍ତେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ।